ଆଜିକାର ଭିଡ଼ିଓରେ ଆମେ ନାଟ୍ୟଶାସ୍ତ୍ର ଭରତ ମୁନିଙ୍କର କେତୋଟି ଶ୍ଲୋକକୁ ନେଇ ନୃତ୍ୟ ଏବଂ ନାଟ୍ୟକୁ ଉଦାହରଣ ସହିତ ଭଲ ଭାବରେ ବୁଝିବା। ଭାବାଭିନୟହୀନଂ ତୁ ନୃତ୍ୟମିତ୍ୟଭିଧୀୟତେ। ଏହାର ଅର୍ଥ ହେଉଛି ଯେଉଁ ନୃତ୍ୟରେ ଭାବ ଓ ଅଭିନୟ ନଥାଏ ତାହାକୁ ନୃତ୍ୟ କୁହାଯାଏ। ଏହାର ଶବ୍ଦାର୍ଥ ହେଲା ଭାବ ଶବ୍ଦର ଅର୍ଥ ହେଉଛି ମନର ଅନୁଭୂତି ବା ଭାବନା। ଅଭିନୟର ଅର୍ଥ ହେଲା ଅଙ୍ଗଭଙ୍ଗୀ ଦ୍ୱାରା ଅର୍ଥ ପ୍ରକାଶ କରିବା। ହୀନମ ଶବ୍ଦର ଅର୍ଥ ହେଲା ବିହୀନ ବା ନଥିବା। ତୁର ଅର୍ଥ ହେଉଛି କିନ୍ତୁ ବା ତୁ। ନୃତ୍ୟର ଅର୍ଥ ହେଉଛି ଶୁଦ୍ଧ ନାଚ। ଇତିର ଅର୍ଥ ହେଉଛି ଏମିତି। ଅଭିଧୀୟତେର ଅର୍ଥ ହେଉଛି କୁହାଯାଏ। ଯେଉଁ ନାଚରେ କେବଳ ତାଳ ଲୟ ଓ ଶରୀରର ଚଳନ ହୋଇଥାଏ କିନ୍ତୁ କୌଣସି ଭାବ କିମ୍ବା କାହାଣୀର ଅଭିନୟ ନଥାଏ ସେହି ନୃତ୍ୟକୁ ନୃତ୍ୟ କୁହାଯାଏ। ଏହାର ସରଳ ବ୍ୟାଖ୍ୟା, ନୃତ୍ୟରେ କେବଳ ଶରୀରର ଲୟବଦ୍ଧ ଚଳନ ଥାଏ। ହାତ ପାଦ ଆଖି ଓ ଶରୀରର ତାଳମୟ ଗତିକୁ ଗୁରୁତ୍ୱ ଦିଆଯାଇଥାଏ। ଏହା ଦର୍ଶକଙ୍କୁ ସୌନ୍ଦର୍ଯ୍ୟ ଓ ଆନନ୍ଦ ଦେଇଥାଏ। ଏହାର ଉଦାହରଣ ହେଲା ଓଡ଼ିଶୀ ନୃତ୍ୟରେ ଯେତେବେଳେ ନୃତ୍ୟଶିଳ୍ପୀ କେବଳ ତାଳ ଓ ଲୟ ଅନୁସାରେ ପାଦଚାଳନା କରନ୍ତି ସେହିଠାରେ ନୃତ୍ୟ ଦେଖାଯାଏ। କେବଳ ତାଳ ଓ ଲୟ ଉପରେ ଆଧାରିତ ଶୁଦ୍ଧ ନୃତ୍ୟକୁ ନୃତ୍ୟ କୁହାଯାଏ। ଏଥିରେ କୌଣସି ଭାବ ବା ଗଳ୍ପ ନଥାଏ, କେବଳ ସୁନ୍ଦର ତାଳ ଓ ପଦକ୍ଷେପ ଥାଏ। ଶରୀରର ଚଳନର ସୌନ୍ଦର୍ଯ୍ୟ ଦେଖାଯାଏ। ଏହାର ଅନ୍ୟ କେତୋଟି ଉଦାହରଣ ହେଲା ତାଣ୍ଡବ ନୃତ୍ୟର ଲୟବଦ୍ଧ ଅଂଶକୁ ନୃତ୍ୟ କୁହାଯାଇପାରିବ। ରସ ଭାବ ବ୍ୟଞ୍ଜନାଦିଯୁକ୍ତଂ ନୃତ୍ୟମିତିରିୟତେ। ଏହା ନୃତ୍ୟର ଏକ ପ୍ରସିଦ୍ଧ ସଂସ୍କୃତ ପରିଭାଷା। ଏହାର ଶବ୍ଦାର୍ଥ ହେଲା ରସ ଅର୍ଥ ଆନନ୍ଦ ବା ଅନୁଭୂତି, ଭାବ ଅର୍ଥ ମନର ଅବସ୍ଥା ବା ଅଭିବ୍ୟକ୍ତି, ବ୍ୟଞ୍ଜନ ଅର୍ଥ ପ୍ରକାଶ କରିବା, ଯୁକ୍ତମ ଅର୍ଥ ଯାହା ସହିତ ଯୋଡ଼ା ଯାଇଛି, ନୃତ୍ୟମ ଅର୍ଥ ନୃତ୍ୟ ଏବଂ ଇତି ଇର୍ଯ୍ୟତେର ଅର୍ଥ ହେଉଛି ଏମିତି କୁହାଯାଏ। ଏହାର ଓଡ଼ିଆ ଅର୍ଥ ହେଲା ଯେଉଁ କଳାରେ ରସ ଭାବ ଓ ଅଭିନୟ ଦ୍ୱାରା ଅର୍ଥ ପ୍ରକାଶ କରାଯାଏ ତାହାକୁ ନୃତ୍ୟ କୁହାଯାଏ। ଏହାର ସରଳ ବ୍ୟାଖ୍ୟା, ନୃତ୍ୟରେ ମୋହର ଭାବ, ହାତର ମୁଦ୍ରା ଓ ଅଙ୍ଗଚାଳନା ଦ୍ୱାରା ଅର୍ଥ ବୁଝାଯାଏ। ଏହା ଦର୍ଶକଙ୍କ ମନରେ ଭାବନା ସୃଷ୍ଟି କରେ। ନୃତ୍ୟରେ କାହାଣୀ କିମ୍ବା ଭକ୍ତିଭାବ ପ୍ରକାଶ ପାଏ। ଏହାର ଉଦାହରଣ ହେଲା ଓଡ଼ିଶୀ ନୃତ୍ୟରେ ଶ୍ରୀକୃଷ୍ଣ ଓ ରାଧାଙ୍କର ଲୀଳାକୁ ଭାବ ଓ ଅଭିନୟ ସହିତ ପ୍ରଦର୍ଶନ କରାଗଲେ ତାହା ନୃତ୍ୟ ଅଟେ। ଏହାକୁ ଭାବଯୁଗ ଭଙ୍ଗିମା ସହିତ କରାଯାଇଥିବା ନୃତ୍ୟକୁ ନୃତ୍ୟ ବୋଲି ମଧ୍ୟ କୁହାଯାଇପାରିବ। ଏଥିରେ ହାତ ମୁହଁ ଓ ଶରୀର ଦ୍ୱାରା ଭାବ ପ୍ରକାଶ କରାଯାଏ ଏବଂ ରସ ଓ ଭାବ ଦେଖାଯାଏ କିମ୍ବା ଗଳ୍ପକୁ ନୃତ୍ୟ ମାଧ୍ୟମରେ ମଧ୍ୟ କୁହାଯାଇଥାଏ। ଏହାର ଅନ୍ୟ କେତୋଟି ଉଦାହରଣ ହେଲା ଭାରତନାଟ୍ୟମ ଏବଂ କଥକଳି ନୃତ୍ୟ। ନାଟ୍ୟମ ତନ୍ନାଟକମ୍ ଚୈବ ପୂଜ୍ୟମ୍ ପୂର୍ବ କଥାୟିତମ। ଏହା ସଂସ୍କୃତ ଶ୍ଲୋକର ଏକ ଅଂଶ ଅଟେ। ଏଥିରେ ପ୍ରତ୍ୟେକ ଶବ୍ଦର ଅର୍ଥ ହେଉଛି ନାଟ୍ୟମ ଶବ୍ଦର ଅର୍ଥ ହେଲା ଅଭିନୟ କିମ୍ବା ନୃତ୍ୟ ନାଟକ କିମ୍ବା କଳା। ତନ୍ ଶବ୍ଦର ଅର୍ଥ ହେଉଛି ସେହି କିମ୍ବା ତାହା ଅର୍ଥରେ ମଧ୍ୟ ବ୍ୟବହାର କରାଯାଏ। ନାଟକମ୍ ଶବ୍ଦର ଅର୍ଥ ହେଉଛି ନାଟକ। ଚୈବ ମାନେ ହେଲା ଚ ଯୁଗ ଏବ ସମାନ ଏବଂ ନିଶ୍ଚୟ। ପୂଜ୍ୟମ୍ ଶବ୍ଦର ଅର୍ଥ ହେଲା ପୂଜା କରିବା ଯୋଗ୍ୟ କିମ୍ବା ସମ୍ମାନନୀୟ। ପୂର୍ବ କଥାୟିତମର ଅର୍ଥ ହେଉଛି ପୂର୍ବ କଥା ସହିତ ଯାହା ଯୁକ୍ତ ହୋଇଥାଏ। ଏହାର ସମ୍ପୂର୍ଣ୍ଣ ଅର୍ଥ କହିବାକୁ ଗଲେ ଯେଉଁ ନାଟ୍ୟ ପୂର୍ବ କାହାଣୀ ସହିତ ଯୁକ୍ତ ଓ ପୂଜନୀୟ ତାହାକୁ ନାଟକ କୁହାଯାଏ। ଏହାର ସରଳ ବ୍ୟାଖ୍ୟା, ନାଟ୍ୟରେ ଅନେକ ପାତ୍ର ଥାନ୍ତି। ସଂଳାପ ଅଭିନୟ ନୃତ୍ୟ ଓ ସଙ୍ଗୀତ ମିଶି ରହିଥାଏ। ଏହା ଦର୍ଶକଙ୍କୁ କାହାଣୀର ଅନୁଭବ ଦେଇଥାଏ। ଏହାର ଉଦାହରଣ ହେଲା ରାମାୟଣ କିମ୍ବା ମହାଭାରତର କାହାଣୀକୁ ମଞ୍ଚରେ ଅଭିନୟ ଓ ନୃତ୍ୟ ସହିତ ପ୍ରଦର୍ଶନ କରାଇଲେ ସେହିଟି ନାଟ୍ୟ ଅଟେ। ଗୀତ ଅଭିନୟ ନୃତ୍ୟ ଓ ସଂଳାପ ମିଶିଥିବା କଳାକୁ ନାଟ୍ୟ କୁହାଯାଇପାରିବ। ଏଥିରେ କାହାଣୀ ଥାଏ, ଅଭିନୟ ଓ ସଂଳାପ ଦ୍ୱାରା ଗଳ୍ପ ପ୍ରସ୍ତୁତ ହୋଇଥାଏ। ଏହା ପୂର୍ଣ୍ଣ ନାଟକୀୟ କଳା ଅଟେ। ଏହାର ଅନ୍ୟ କେତୋଟି ଉଦାହରଣ ହେଲା ରାମଲୀଳା କିମ୍ବା ଅନ୍ୟ ଯାତ୍ରା ନାଟକ। ନୃତ୍ୟ ସମାନ ଭାବ ଯୋଗ ନୃତ୍ୟ, ନୃତ୍ୟ ସମାନ କେବଳ ଚଳନ ଯୋଗ ତାଳ,
नाट्य समान गल्प जोग अभिनय जोग सबु कलार मिश्रण। धन्यवाद।